ପ୍ରତ୍ୟେକ ଜୀବ ଶରୀରରେ ଅନବରତ ଭାବରେ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ। ଏହି ଜୈବ ରାସାୟନିକ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଖାଦ୍ୟ ଓ ଏନ୍ଜାଇମ୍ର ଆବଶ୍ୟକତା ପଡ଼େ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ ଅଟେ। ତେଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସନ କରି ଶରୀର ଭିତରର ପଦାର୍ଥକୁ ନିଷ୍କାସନ ବା ମୁକ୍ତ କରେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟାରେ ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ରେଚନ କୁହାଯାଏ। ରେଚନ ଓ ମଳ ନିଷ୍କାସନ ଦୁଇଟି ପୃଥକ ବ୍ୟବସ୍ଥା ଅଟେ। ମଳ ନିଷ୍କାସନ ପ୍ରକ୍ରିୟା କେବଳ ପରିପାକ ସଂସ୍ଥାନ ସହିତ ଜଡ଼ିତ ଥାଏ। ତେଣୁ ଏହି ପଦାର୍ଥ କୋଷ ମଧ୍ୟକୁ କେବେ ମଧ୍ୟ ପ୍ରବେଶ କରେ ନାହିଁ କିମ୍ବା କୋଷୀୟ ପ୍ରକ୍ରିୟାରେ ଭାଗ ନିଏ ନାହିଁ। କିନ୍ତୁ ରେଚନରେ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟ ନୂତନ ହାନିକାରକ ରାସାୟନିକ ପଦାର୍ଥ ମୁଖ୍ୟତଃ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟ ହାନିକାରକ ରାସାୟନିକ ପଦାର୍ଥ ମୁଖ୍ୟତଃ ଝାଳ ଓ ମୂତ୍ର ଦ୍ୱାରା ନିଷ୍କାସିତ ହୁଏ। ପ୍ରାଣୀମାନଙ୍କର ରେଚିତ ପଦାର୍ଥ। ବିଭିନ୍ନ ପ୍ରାଣୀମାନଙ୍କର ରେଚିତ ପଦାର୍ଥ ଗୁଡ଼ିକ ହେଲା କାର୍ବନ ଡାଇଅକ୍ସାଇଡ୍, ଜଳ, ୟୁରିଆ, ୟୁରିକ୍ ଏସିଡ୍ ଓ ଆମୋନିଆ। କାର୍ବନ ଡାଇଅକ୍ସାଇଡ୍ ଚୟାପଚୟ ପ୍ରକ୍ରିୟାରୁ ସୃଷ୍ଟି ହେଉଥାଏ ଏବଂ ଶରୀରରୁ ବିସରଣ ପ୍ରକ୍ରିୟାରେ କିମ୍ବା ଫୁସ୍ଫୁସ୍ ଦ୍ୱାରା ନିଷ୍କାସିତ ହୁଏ। ଆମୋନିଆ ଶରୀରରେ ପୁଷ୍ଟିସାରର ଚୟାପଚୟରୁ ସୃଷ୍ଟି ହେଉଥିବା ଆମିନୋ ଅମ୍ଳ ଯକୃତରେ ଆମୋନିଆରେ ପରିଣତ ହୁଏ। ଆମୋନିଆ ଜଳରେ ଅତିମାତ୍ରାରେ ଦ୍ରବଣୀୟ। ଏହି ଦ୍ରବୀଭୂତ ଆମୋନିଆ ଶରୀର ପାଇଁ ଅତି କ୍ଷତିକାରକ ଏବଂ ଏହାର ସାନ୍ଦ୍ରତା ଶରୀରରେ କମ୍ ରଖିବା ପାଇଁ ଏହା ପ୍ରଚୁର ପରିମାଣର ଜଳରେ ଦ୍ରବୀଭୂତ ହୁଏ। ତେଣୁ ଆମୋନିଆର ନିଷ୍କାସନ ପାଇଁ ଶରୀରରୁ ପ୍ରଚୁର ପରିମାଣର ଜଳର କ୍ଷୟ ଘଟେ। ଏଣୁ ଜଳଚର ପ୍ରାଣୀମାନେ ସେମାନଙ୍କ ଶରୀରରୁ ଉତ୍ପନ୍ନ ହେଉଥିବା ଆମୋନିଆକୁ ସିଧାସଳଖ ଜଳୀୟ ପରିବେଶକୁ ବିସରଣ ପ୍ରକ୍ରିୟାରେ ନିଷ୍କାସିତ କରିଥାନ୍ତି। ୟୁରିଆ ଏହା ଆମୋନିଆ ତୁଳନାରେ କମ୍ କ୍ଷତିକାରକ ଏବଂ ଏହା ମଧ୍ୟ ଜଳରେ ଅତିମାତ୍ରାରେ ଦ୍ରବଣୀୟ। ଏହାର ନିଷ୍କାସନ ପାଇଁ ଆମୋନିଆ ତୁଳନାରେ କମ୍ ଜଳର ଆବଶ୍ୟକତା ପଡ଼େ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଆମୋନିଆ ସହ କାର୍ବନ ଡାଇଅକ୍ସାଇଡ଼ର ରାସାୟନିକ ସଂଯୋଗ ଘଟି ୟୁରିଆ ବା NH2CONH2 ଗଠିତ ହୁଏ। ଏହି ୟୁରିଆ ରକ୍ତରେ ମିଶି ବୃକକରେ ପହଞ୍ଚେ ଓ ବୃକକରେ ଏହା ରକ୍ତରୁ ଅଲଗା ହୋଇ ମୂତ୍ର ସହ ନିଷ୍କାସିତ ହୁଏ। ଦେନ୍ ୟୁରିକ୍ ଏସିଡ୍ ପତଙ୍ଗ ଓ ସରୀସୃପମାନଙ୍କର ଆମୋନିଆରୁ ୟୁରିକ୍ ଏସିଡ୍ ତିଆରି ହୁଏ। ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ। ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୁଏ। ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇଥାଏ ଓ ୟୁରିଆ ଓ ୟୁରିକ୍ ଏସିଡ୍ ମଳ ସହ ମିଶି ନିଷ୍କାସିତ ହୁଏ। ପ୍ରାଣୀମାନଙ୍କର ରେଚନ ଅଙ୍ଗିକା। ଆମିବା, ପାରାମେସିୟମ୍, ୟୁଗ୍ଲିନା ଆଦି ପ୍ରାଣୀମାନଙ୍କ ଶରୀରରେ କୌଣସି ରେଚନ ଅଙ୍ଗିକା ନଥିବାରୁ ଏମାନଙ୍କ ଶରୀରରୁ ଆମୋନିଆ ଓ କାର୍ବନ ଡାଇଅକ୍ସାଇଡ୍ ଆଦି ଏହାର ଅର୍ଦ୍ଧପାରଗମ୍ୟ ଝିଲ୍ଲି ବା ପ୍ଲାଜମା ମେମ୍ବ୍ରେନ୍ ଦେଇ ବିସରଣ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ଜଳଚର ପ୍ରାଣୀମାନଙ୍କ ଶରୀରକୁ ଜଳୀୟ ପରିବେଶରୁ ଅହରହ ଜଳ ପ୍ରବେଶ କରୁଥାଏ ଏବଂ ଏହି ଅତ୍ୟଧିକ ପରିମାଣର ଜଳ ମଧ୍ୟ ଶରୀରରୁ ନିଷ୍କାସିତ ହୋଇଥାଏ। ସ୍ପଞ୍ଜ ଓ ହାଇଡ୍ରା ଆଦି ପ୍ରାଣୀମାନଙ୍କର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥିବାରୁ ଏମାନଙ୍କ ଶରୀରରୁ ବର୍ଜ୍ୟବସ୍ତୁ ବିସରଣ ପ୍ରକ୍ରିୟାରେ ନିଷ୍କାସିତ ହୁଏ। ସେହିପରି ଚେପ୍ଟା କୃମିର ଶିଖାକୋଷ, ଜିଆ ଜୋକ ଆଦି ଅଙ୍ଗୁରୀୟ ମାଳ ପର୍ବମାନଙ୍କର ନେଫ୍ରିଡ଼ିଆ, ଝିଣ୍ଟିକା ଆଦି ପତଙ୍ଗମାନଙ୍କର ମାଳପିଘୀୟ ନଳିକା ଏବଂ ଅନ୍ୟାନ୍ୟ କେତେକ ସନ୍ଧିପଦମାନଙ୍କର ଗ୍ରୀନ୍ ଗ୍ଲାଣ୍ଡ ହେଉଛି ମୁଖ୍ୟ ରେଚନ ଅଙ୍ଗ। ମେରୁଦଣ୍ଡୀ ପ୍ରାଣୀମାନଙ୍କର ମୁଖ୍ୟ ରେଚନ ଅଙ୍ଗ କିଡନୀ ଅଟେ। ପିଲାମାନେ, ତୁମେମାନେ ପ୍ରଥମେ ଦେଖିନିଅ କିପରି ଆମିବାର କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ବା ସଂକୋଚିକି ଧାନୀ ଏହାର ମୁଖ୍ୟ ରେଚନ ଅଙ୍ଗ, ଏହା ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହାପରେ ଚେପ୍ଟା କୃମିର ଶିଖାକୋଷ ଦେଖିନିଅ, ଶିଖାକୋଷର ଚିତ୍ର। ଏହାପରେ ଜିଆ ଏବଂ ଜୋକ ଆଦି ଅଙ୍ଗୁରୀୟ ମାଳ ପର୍ବର ନେଫ୍ରିଡ଼ିଆ, ଝିଣ୍ଟିକା ଓ ପତଙ୍ଗମାନଙ୍କର ମାଳପିଘୀୟ ନଳିକା ଏବଂ ଅନ୍ୟ କେତେକ ସନ୍ଧିମାନଙ୍କର ଗ୍ରୀନ୍ ଗ୍ଲାଣ୍ଡ ଯେଉଁ ରେଚନ ଅଙ୍ଗ, ଏହାର ଚିତ୍ର ଗୁଡ଼ିକୁ ତୁମେ ଭଲ ଭାବରେ ଦେଖିନିଅ। ଏହାପରେ ଆମେ ପଢ଼ିବା ଆମିବାରେ ରେଚନ। ଆମିବା ଏକ ମଧୁର ଜଳବାସୀ ଏକକୋଷୀ ପ୍ରାଣୀ। ଏହାର କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଏହାର କୋଷ ଭିତରେ ଉତ୍ପନ୍ନ ହେଉଥିବା ଆମୋନିଆ ସରଳ ବିସରଣ ପ୍ରକ୍ରିୟା ଦ୍ୱାରା ପ୍ଲାଜମା ଝିଲ୍ଲି ଦେଇ ଜଳୀୟ ପରିବେଶକୁ ନିଷ୍କାସିତ ହୁଏ। ଶରୀରରେ ଥିବା ସଂକୋଚିକି ଧାନୀ ବା କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲ୍ ଦ୍ୱାରା କୋଷରୁ ଅତିରିକ୍ତ ଜଳ ଓ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ। ସଂକୋଚିକି ଧାନୀ ଭିତରେ ଅଧିକରୁ ଅଧିକ ଜଳ ଓ ବର୍ଜ୍ୟବସ୍ତୁ ସଂଗୃହୀତ ହେବା ଦ୍ୱାରା ଏହାର ଆକାର ବଡ଼ ହୋଇ ପ୍ଲାଜମା ଝିଲ୍ଲିର ନିକଟତର ହୁଏ। ପରିଶେଷରେ ସଂକୋଚିକି ଧାନୀଟି ପ୍ଲାଜମା ଝିଲ୍ଲି ସଂସ୍ପର୍ଶରେ ଆସିଲେ ଧାନୀଟି ଫାଟିଯାଇ ତା ଭିତରେ ଥିବା ସମସ୍ତ ବର୍ଜ୍ୟବସ୍ତୁ ଓ ଅତିରିକ୍ତ ଜଳ ପ୍ଲାଜମା ଝିଲ୍ଲି ଦେଇ ବାହାରକୁ ବାହାରିଯାଏ। କୋଷ ଭିତରେ ଥିବା କୋଷରସର ସାନ୍ଦ୍ରତା ବାହାରେ ଥିବା ଜଳର ସାନ୍ଦ୍ରତା ଠାରୁ ଅଧିକ। ତେଣୁ ଅନ୍ତଃପରାସରଣ ବା ଏଣ୍ଡୋ ଅସ୍ମୋସିସ୍ ଦ୍ୱାରା ବାହାରର ଜଳ କ୍ରମାଗତ ଭାବରେ କୋଷ ଭିତରକୁ ପ୍ରବେଶ କରେ। ଫଳରେ କୋଷରସର ସାନ୍ଦ୍ରତା କମ୍ ହେବା ସଙ୍ଗେ ସଙ୍ଗେ କୋଷ ଭିତରର ଜଳର ବହୁଳତା ଦେଖାଦିଏ। ଏହି ଅତିରିକ୍ତ ଜଳ ସଂକୋଚିକି ଧାନୀ ଦ୍ୱାରା ସଂଗୃହୀତ ହୋଇ ବାହାରକୁ ଚାଲିଯାଏ, ଯାହାକି ବିଭିନ୍ନ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହି ଚିତ୍ର ଗୁଡ଼ିକୁ ଭଲ କି ଲକ୍ଷ୍ୟ କଲେ ତୁମେମାନେ ବୁଝିପାରିବ ଆମିବାରେ ରେଚନ କିପରି ସଂକୋଚିକି ଧାନୀ ମାଧ୍ୟମରେ ସମ୍ପାଦିତ ହୁଏ। ପରେ ଦେଖିବା ଜିଆରେ ରେଚନ। ଜିଆର ବିଖଣ୍ଡିତ ଶରୀରର ପ୍ରତ୍ୟେକ ଖଣ୍ଡ ନିକଟସ୍ଥ ଅନ୍ୟ ଖଣ୍ଡଠାରୁ ଏକ ବ୍ୟବଧାରକ ପଟି ବା ସେପ୍ଟମ୍ ଦ୍ୱାରା ଅଲଗା ହୋଇଥାଏ। ଜିଆର ମୁଖ୍ୟ ରେଚନ ଅଙ୍ଗ ନେଫ୍ରିଡ଼ିଆ ବ୍ୟବଧାରକ ପଟି ଓ ଚର୍ମର ଭିତର ପାଖ ସହିତ ଲାଗି ରହି ଶରୀର ଗହ୍ୱର ଭିତରକୁ ମୁକ୍ତ ଭାବରେ ଝୁଲି ରହିଥାଏ। ନେଫ୍ରିଡ଼ିଆ ଏକ ମୋଟା ଲମ୍ବା ନଳୀ ଭଳି। ଏହାର ଭିତର ପଖ ପକ୍ଷାଭ ଦ୍ୱାରା ସଜ୍ଜିତ ବା ପକ୍ଷାଭ, ଯାହାକୁ ଆମେ ସିଲିଆ ବୋଲି କହୁ। ନଳୀର ଗୋଟିଏ ପାଖରେ ଏକ କାହାଳୀ ଭରି ନେଫ୍ରୋଷ୍ଟୋମ୍ ଥିବାବେଳେ ଅନ୍ୟ ପାଖର ଶେଷ ଅଙ୍ଗଟି ସୂକ୍ଷ୍ମ ରନ୍ଧ୍ର ବା ନେଫ୍ରିଡ଼ିଓପୋର ଦ୍ୱାରା ଶରୀର ବାହାରକୁ ଖୋଲା ରହିଥାଏ। ଜିଆର ଶରୀର ଗହ୍ୱରରେ ଥିବା ତରଳ ରସ ନେଫ୍ରୋଷ୍ଟୋମ୍ ଦେଇ ନେଫ୍ରିଡ଼ିଆରେ ପ୍ରବେଶ କଲା ପରେ ଭିତର ପଟରେ ଥିବା ପକ୍ଷାଭର ଦୋଳନ ଗତି ଫଳରେ ତରଳ ରସ ଆଗକୁ ଗତି କରେ। ଏହି ରସରେ ଥିବା ଗ୍ଲୁକୋଜ୍ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ ନଳୀ ପ୍ରାଚୀରରେ ଥିବା କୋଷ ଦ୍ୱାରା ପୁନଃଶୋଷିତ ହୋଇ ଶରୀରକୁ ଫେରିଯାଏ ଏବଂ ୟୁରିଆ, ୟୁରିକ୍ ଏସିଡ୍, କ୍ରିଏଟିନିନ୍ ଜାତୀୟ ବର୍ଜ୍ୟବସ୍ତୁ ତରଳ ରସରୁ ଛାଣି ହୋଇ ନେଫ୍ରିଡ଼ିଓପୋର ଦେଇ ଜିଆ ଶରୀରର ବାହାରକୁ ଚାଲିଯାଏ। ଏହାପରେ ଆମେ ଦେଖିବା ଝିଣ୍ଟିକାରେ ରେଚନ। ଝିଣ୍ଟିକାର ପାକସ୍ଥଳୀ ଓ କ୍ଷୁଦ୍ରାନ୍ତର ମିଳନ ସ୍ଥଳରେ ସୂତା ଭଳି ଅନେକ ସୂକ୍ଷ୍ମ ନଳିକା ଥାଏ, ଯାହାକୁ ମାଳପୀଘ୍ୟ ନଳିକା କୁହାଯାଏ। ଏହି ନଳିକାର ଗୋଟିଏ ପ୍ରାନ୍ତ ଖାଦ୍ୟନଳୀ ଭିତରକୁ ଖୋଲା ରହି ଅପର ପ୍ରାନ୍ତଟି ବନ୍ଦ ଥାଏ। ମାଳପୀଘ୍ୟ ନଳିକାର ସଂକୋଚନ ଓ ପ୍ରସାରଣ ଫଳରେ ନଳିକା ଭିତରେ ଆଲୋଡ଼ନ ସୃଷ୍ଟି ହୁଏ। ଫଳରେ ଶରୀର ଗହ୍ୱରରେ ଥିବା ହିମୋଲିମ୍ଫ ରେ ଥିବା ଯବକ୍ଷାରୀୟ ରେଚିତ ପଦାର୍ଥ, ଜଳ ଓ ଲବଣ ନଳିକା ଭିତରକୁ ଶୋଷିତ ହୋଇ ଚାଲିଯାଏ। ନଳିକା ଭିତରେ ଥିବା କୋଷଗୁଡ଼ିକ ସେହି ଶୋଷିତ ଦ୍ରବଣରେ ଥିବା ୟୁରେଟ୍କୁ ୟୁରିକ୍ ଏସିଡ଼୍ରେ ପରିଣତ କରିବା ସହ ସେଥିରେ ଥିବା ଦରକାରୀ ଲବଣ ଓ ଜଳୀୟ ଅଂଶକୁ ପୁନଃ ଶୋଷଣ କରି ଶରୀର ଭିତରକୁ ଫେରାଇ ଦିଏ। ୟୁରିକ୍ ଏସିଡ଼୍ ସହ ଅନ୍ୟାନ୍ୟ ବିପାକୀୟ ବର୍ଜ୍ୟବସ୍ତୁ ମିଶି ମାଲଫିଜିଆନ୍ ଟିବୁଲ୍ ବା ମାଳପୀଘ୍ୟ ନଳିକାରୁ ଖାଦ୍ୟନଳୀ ଭିତରକୁ ଯାଇ ସେଠାରୁ ମଳ ଦ୍ୱାରା ଶରୀରର ଶେଷ ଭାଗକୁ ଚାଲିଯାଏ। ପିଲାମାନେ, ଆମେ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରାଣୀମାନଙ୍କର ରେଚନ ସମ୍ପର୍କରେ ପଢ଼ିଲେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମନୁଷ୍ୟରେ ରେଚନ କିପରି ସମ୍ପାଦିତ ହୁଏ ସେହି ସମ୍ପର୍କରେ ଆଲୋଚନା କରିବା।